ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜି ଫ୍ରୋଜେନ୍ ସୋଲ୍ଡର ବା ଡେଣା ବ୍ୟଥାର ଉପଶମ ପାଇଁ କିଛି ବ୍ୟାୟାମ ନେଇକରି ଆସିଛୁ। ଡେଣାକୁ ଆଗ ଆଡ଼କୁ ବୁଲାନ୍ତୁ ଏବଂ ପୁଣି ପଛକୁ ତାହା ବୁଲାନ୍ତୁ। ପ୍ରତି ସେସନକୁ 20 20 ଥର କରିବାକୁ ଚେଷ୍ଟା କରିବେ। ଡେଣା ଦୁର୍ବଳତା ବା ଡେଣା ପୀଡ଼ା ପାଇଁ ଏହି ବ୍ୟାୟାମଟି ବହୁତ ଉପଯୋଗୀ ଅଟେ। ଏହି ବ୍ୟାୟାମଟି ଆପଣ ଦିନରେ କୌଣସି ସମୟରେ ବି କରିପାରିବେ ଏବଂ କୌଣସି ଜାଗାରେ ବି ବସି, ଠିଆ ହୋଇ କରିପାରିବେ। ଡେଣା ପୀଡ଼ାରୁ ମୁକ୍ତି ପାଇଁ ଏହି ବ୍ୟାୟାମକୁ ସକାଳେ ଓ ସନ୍ଧ୍ୟାବେଳେ ନିୟମିତ ରୂପରେ କଲେ ଲାଭପ୍ରଦ ହେବ। ଯଦି ବ୍ୟାୟାମ ସମୟରେ ବା ବ୍ୟାୟାମ ପରେ ପୀଡ଼ା ବଢ଼ିଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହି ବ୍ୟାୟାମଟିକୁ ବାରମ୍ବାର ଅଭ୍ୟାସ କଲେ ଡେଣା ଦୁର୍ବଳତା ବା ଡେଣା ପୀଡ଼ାରୁ ମୁକ୍ତି ମିଳିଥାଏ। ଅପୁ ଭାଇ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.